ନମସ୍କାର। ଯଦି ମୋଦି କି ଗାଳି କରୁଛନ୍ତି ତାହେଲେ ଭାଇ ରେଡ଼ି ହେଇଥ, ତମ ଘରକୁ କିଳା ଆସିବ ନିଶ୍ଚୟ। ଧରି ନିଅ, ତମେ ମୋଦିକୁ ଗାଳି କରିନ, ସେଟା କିଳାକୁ ଡାକି ଆଣିଛ। ଏମିତି କିଳା ପୁରେଇବ ଗାଣ୍ଡିରେ, ତମ ତିନି ପୁରୁଷର ରାହୁଲ ଗାନ୍ଧୀ ଆସିଲେ ମଧ୍ୟ ତମକୁ ଉଦ୍ଧାର କରିପାରିବନି। ଦେଖିବ ତମ ଯେଉଁ କକରୋଚ, ଛେଳି ମେଣ୍ଢା କୁକୁରା ବିଲେଇ ଝିଟିପିଟି ଏସବୁ ଦେଖେଇ ହେଉନ ରାସ୍ତାରେ। ଏମିତି ଗୋଟେ ଦିନ ଆସିବ ଯେ ତମର ଦାଦି ମଧ୍ୟ ମଶାଣି ଉଠିକିରି ଆସିଲେ ତମକୁ ଉଦ୍ଧାର କରିପାରିବ ନାହିଁ। ଦେଖିବ, ଜଗିଥରେ ବାବୁ, ତମ ପାଠ ପଢ଼ିବା ରଙ୍ଗ ବାହାରି ପଡ଼ିବ। ଏମିତି ଦିନ ନ ଆସୁ, କୌଣସି ରାଳିକି ଯାଅ ନାହିଁ କି ମୋଦିକି ଗାଳି କର ନାହିଁ। ଦେଖିବ ଜୀବନରେ ଏମିତି କାନ୍ଦିବ, ସାରା ଜୀବନ ପସ୍ତାଉଥିବ, କିନ୍ତୁ ତୁମ ପଛରେ କୌଶଳ ରାହୁଲ ଗାନ୍ଧୀ ଆସିବ ନାହିଁ। ଦେଖିବ କୌଣସି ନେତା ତାଙ୍କୁ ଛଡ଼ାଇବା ପାଇଁ ନଥିବେ, ନିଜ ନିଜର ଫାଇଦାରେ ଚାଲିଯିବେ। ଦେଖିବ ନିଶ୍ଚୟ କିଳା ଆସିବ। ଜୟ କିଳା।